ବ୍ୟକ୍ତିର ସ୍ୱଭାବ ହିଁ ବ୍ୟକ୍ତିର ପ୍ରକୃତିର ପରିଚୟ ଅଟେ ଏବଂ ଏହା ବ୍ୟକ୍ତିର ବ୍ୟବହାରରୁ ହିଁ ଦର୍ଶାଇଥାଏ ଯେ ବ୍ୟକ୍ତି ସଫଳତା ହାସଲ କରିବ କି ନାହିଁ। ତେଣୁ ଏଭଳି କହିବା ଅନୁଚିତ ହେବ ନାହିଁ ଯେ ସଫଳତା ଏବଂ ଅସଫଳତା ମନୁଷ୍ୟ ସ୍ୱଭାବରୁ ହିଁ ଜଣାପଡ଼ିଯାଇଥାଏ। ତେଣୁ ଏଥିପାଇଁ କିଛି ଅଭ୍ୟାସକୁ ଆପଣେଇ ନେବା ନିହାତି ଜରୁରୀ ଅଟେ। ତେଣୁ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଏମିତି କାର୍ଯ୍ୟ ରହିଛି ଯାହା କରିବା ପୂର୍ବରୁ ପାଦ ଧୋଇବା ଆବଶ୍ୟକ ହୋଇଥାଏ। ଯଦି ଏହିସବୁ ଛୋଟ ଛୋଟ ବିଷୟ ଉପରେ ଧ୍ୟାନ ନ ରଖାଯାଏ ତେବେ ଏହା ଦୁର୍ଭାଗ୍ୟର କାରଣ ହୋଇପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 4ଟି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ ଯାହା କରିବା ପୂର୍ବରୁ ପାଦ ଧୋଇବା ନିତାନ୍ତ ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘରେ ପ୍ରବେଶ କରିବା ପୂର୍ବରୁ। ବାହାରୁ ଆସି ଘରେ ପ୍ରବେଶ କରିବା ପୂର୍ବରୁ ପାଦ ଧୋଇବା ଉଚିତ। ଏହା କରିବା ଦ୍ୱାରା କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିପାରିନଥାଏ, ଯାହାଦ୍ୱାରା ଆପଣମାନେ ସୁଖରେ ଜୀବନ ବ୍ୟତୀତ କରିପାରିବେ। ନମ୍ବର 2, ପୂଜା କାର୍ଯ୍ୟ ପୂର୍ବରୁ। ପୂଜା କରିବା ସମୟରେ ବ୍ୟକ୍ତିର ମନ ଏବଂ ଶରୀର ଶୁଦ୍ଧ ରହିବା ଉଚିତ। ତେଣୁ ପୂଜା କରିବା ପୂର୍ବରୁ ସମସ୍ତେ ପ୍ରଥମେ ହାତ ଧୋଇଥାନ୍ତି। ମାତ୍ର ଗୋଡ଼ ଧୋଇବା ଅଭ୍ୟାସ ବହୁତ କମ୍ ଲୋକଙ୍କର ରହିଥାଏ। କିନ୍ତୁ ପୂଜା କରିବା ପୂର୍ବରୁ ଗୋଡ଼ ଧୋଇବା ମଧ୍ୟ ନିହାତି ଜରୁରୀ ଅଟେ, ଯାହାଦ୍ୱାରା ଭଗବାନ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 3, ଶୋଇବା ପୂର୍ବରୁ। ଆପଣଙ୍କର ଆଗାମୀ ଦିନ ସୁନିଦ୍ରା ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁସାରେ ଶୋଇବା ପୂର୍ବରୁ ଗୋଡ଼ ଧୋଇବା ଅନିବାର୍ଯ୍ୟ ଅଟେ। ଏହାଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ। ତେଣୁ ଶୋଇବା ପୂର୍ବରୁ ଗୋଡ଼ ଧୋଇକି ଶୋଇବାକୁ ଚେଷ୍ଟା କରନ୍ତୁ। ନମ୍ବର 4, ଭୋଜନ କରିବା ପୂର୍ବରୁ। ଶାସ୍ତ୍ର ଅନୁସାରେ ଭୋଜନ କରିବା ପୂର୍ବରୁ ହାତ ସହ ଗୋଡ଼ ଧୋଇବା ନିହାତି ଆବଶ୍ୟକ ହୋଇଥାଏ। ଏହା କରିବା ଦ୍ୱାରା ଶୁଭ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହା ସହିତ ଭୋଜନର ସମ୍ପୂର୍ଣ୍ଣ ପୋଷଣ ଶରୀରକୁ ମିଳିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଏହିସବୁ କାର୍ଯ୍ୟ କରିବା ପୂର୍ବରୁ ପାଦ ଧୋଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।